ବାପା ମରିଗଲେ କ'ଣ ହେଲା, ମୁଁ ପୁରା ତୋ ବାପା ପରି, ମୁଁ ତୋତେ ଝିଅ ପରି ରଖିବି, ତୁ ମୋ ସହିତ ଆମ ଘରକୁ ଚାଲେ। ବାପା ଛେଉଣ୍ଡ ଝିଅକୁ ବାପା ମିଳିଗଲା ଯେମିତି, ସେ ବିଶ୍ୱାସରେ ବାପାର ସାଙ୍ଗ ସହିତ ଚାଲିଗଲେ। କିନ୍ତୁ ସେଠି ଝିଅ ପରି ନୁହଁ, ସେଠି ସେ ଗୋଟିଏ ଦେହଜୀବୀ ପରି ରହିଲେ। ବାପା ଭଳି ଯାହାକୁ ଭରସା କରି ଚାଲି ଯାଇଥିଲେ, ସେ ବାପା ନୁହେଁ, ଗୋଟିଏ ଶୈତାନ ବାହାରିଲା। ପ୍ରତ୍ୟେକ ରାତିରେ ସେହି ବାପାର ସାଙ୍ଗ ଦେହର ଭୋକ ମେଣ୍ଟାଇବା ପାଇଁ ସେହି ଝିଅକୁ ଧର୍ଷଣ କରୁଥିଲା। ବାପା ଛେଉଣ୍ଡ ବୋଲି ଝିଅଟି ସେହିସବୁ ଦୁଃଖ ଯନ୍ତ୍ରଣାକୁ ସହି ଯାଉଥିଲା। ଝିଅର କଅଁଳ ଦେହକୁ ସେ ରାକ୍ଷସ କାମୁଡ଼ି କାମୁଡ଼ି ଖାଉଥିଲା। ଝିଅଟି ଡରରେ ପ୍ରତିବାଦ କରୁନଥିଲା। ସେହି ବାପାର ସାଙ୍ଗ ନିଜ ସ୍ତ୍ରୀ ସହିତ ମିଶି ଝିଅଟିକୁ ବହୁତ ଯନ୍ତ୍ରଣା ଦେଉଥିଲେ। ସ୍ତ୍ରୀ ସବୁ ଜାଣିଥିଲା ମଧ୍ୟ ଆଉ ସ୍ୱାମୀକୁ ସାହାଯ୍ୟ କରୁଥିଲା। ଝିଅଟି ଯେତେବେଳେ ପ୍ରେଗନେଣ୍ଟ ରହିଲା, ତାକୁ ମେଡ଼ିସିନ ଖୁଆଇ ଗର୍ଭପାତ କରିଦେଇଥିଲେ ସେଇ ସ୍ତ୍ରୀ ଜଣଙ୍କ। ଏହି କଥା ଧୀରେ ଧୀରେ ଲୋକଲୋଚନକୁ ଆସିଲା। ତାପରେ ଝିଅଟି ମଧ୍ୟ ସବୁ ଜଣାଇଥିଲା ପୋଲିସକୁ। ସେଇ ଦୁର୍ବୃତ୍ତଟି ସରକାରୀ ଚାକିରି କରୁଥିଲା। ଝିଅର ବୟାନ ଶୁଣି ସେ ବ୍ୟକ୍ତିକୁ ଚାକିରିରୁ ନିଲମ୍ବିତ କରାଗଲା।